अविनाश बाबू ए नयागढ़ जिलार आउ गोटे हत्याकांड केस आम सामना को आथाटा जानवापी कमिशनर साहेब एटिके आसते हेले पुलिस भाज ये नले सी कहीकि जमी भी हो ए कथाटा पुलिस भाजों पाखे पहुँचापी पड़ कथाटा है गोटे अजणा खुनी गोटे लोक को नृशंस भाव में हत्या कर जो लोकटार खून है लोकटार घर लोक कहते नयागढ़ कौ गोटे गाँ को से कम करने को जाता और तार से खून हो जाए वेरी इंटरेस्टिंग हेलो सुन राणा हॉस्पिटल रु एम्बुलेंस नहीं कुआ फेरार हो जाए से बेसी दूर को जाइन आमको जमीती भी ताकु धरिया पाई पड़ो ओके ओके मो फर्स्ट मनीष जीवन को एथिपाई रहस्यमय बोली कहा जाए जे एटी केते बेले कौन सब घटी जाए मनीष निजे भी जानी पारेनी इंदु अपाजे एमती काम करे से कथा मु स्वप्न रे सदा भाभी नथिली भगवान करंतु से तंको भूल शीघ्र बुझी जांतु एम्बुलेंस जे ड्राइव करथला से कोन राणा हेले से ठीक किमते आस परबो हेलो हेलो पुलिस बहु जो ये राणा हॉस्पिटल रु कोड फेरा दे जी माने मो ताले राणा को ठीक देखी शुण रगिला तुम जो भी अच शीघ्र महताब रोड को आसी पहुंची जाओ एबे ताकु पीछा कर रखुची ओके ओ ए कमीना राणा मेमोरी लॉस होबार एक्टिंग करी आम समस्त को बोका बनाऊ आज तोर रक्षा नहीं बच्चो आज तोर मृत्यु मो हाथ रे सुनिश्चित तम स्थान मो पादरे नुह मो हृदय मुझे रोहित सब जानी तुम्हें आज से ओरिजिनल प्रेगनेंसी रिपोर्ट समस्त सामने रखी मो इज्जत दाग लगे देलनी मुह देख पार था क्या भी नुहे मु विष खाई आत्महत्या कर दे था रोहित बेस भल भाव जान रोहित तुमठू अधिक मत कई भी भल पाइपर कई भी नुहे तुम्हें ठीक कही रोहित से राणा और सुदेश करपकर्म दंड
ତାଙ୍କୁ ଆଇନ ଦେବ। ମୁଁ ତମକୁ ଯୋଉ ସର୍ତ୍ତ ଦେଇଥିଲି ସେ ସବୁକୁ ଭୁଲି ମୁଁ ତମକୁ ବାହାହେବାକୁ ରାଜି ଅଛି। ଏବେ ଯାଇ ତମେ ଠିକ ବାଟକୁ ଆସିଲ, ଏବେ ତମେ ତମ ଲୁହ ପୋଛ। ଆଉ ଟିକେ ହସି ଦିଅ, କାହିଁକି ନା ତମେ କାନ୍ଦିଲା ବେଳେ ପୁରା ଭୁତୁଣୀ ଭଳିଆ ଦେଖାଛ। ଏସିପି ନୀଳିମା କ'ଣ ମୋ ରାସ୍ତାରେ କଣ୍ଟା ହେବା ପାଇଁ ଜନ୍ମ ହେଇଛି? ମୁଁ ଟିକେ ଆରାମରେ ବାହାରି ଯିବି ବୋଲି ସେ ଜେଲ୍ ଭିତରୁ ହସ୍ପିଟାଲକୁ ଆସିଲେ, ତାପରେ ବି ତା ପାଖରେ ଖବର ପହଞ୍ଚିଗଲା। ଅବିନାଶ ବାବୁ, ଆରେ ଗାଡ଼ିଟା ଟିକେ ସ୍ପିଡ୍ ଚଲାନ୍ତୁ, ରାଣା ଯେମିତି ଖସି ନଯାଏ ଏଥର। ବ୍ୟସ୍ତ ହୁଅନ୍ତୁନି ରଙ୍ଗଲା ବାବୁ, ଚଲାଉଛି। ଅନ୍ୟ କିଛି ରାସ୍ତା ନାହିଁ, ମୋତେ ଯାଇ ଭିଡ଼ ଭିତରେ ମିଶିବାକୁ ପଡ଼ିବ, ସେମିତି କଲେ ମୋତେ କେହି ଧରିପାରିବେନି।
ଏଇ ଟୋକା ରୋହିତ ବଡ଼ ହେଲେ ଏମିତି ଗୁଣ ଦେଖେଇବ ଏ କଥା ମୁଁ ଜମା ଜାଣିନଥିଲି। ମୋତେ ଲାଗୁଛି ସିଏ ବୋଧେ ମୋ ହାତରୁ ଖସିଯିବ। ଦୁଇ ଭାଇ ମିଶିକିରି ଶାନ୍ତିରେ ହିସାବ ପତ୍ର କର। ଏଠି କ'ଣ ଗୋଟେ ମିଟିଂ ଚାଲିଛି ବୋଧ ହୁଏ। ମୁଁ ଟିକେ ଯାଇକି ଦେଖେ କି ମନ୍ତ୍ରଣା ସବୁ ଚାଲିଛି। ଶୁଣ, ଏସବୁ ଗହଣା ମୁଁ ରିନି ପାଇଁ ରଖିଛି। ଏ ନେ ଶୁଭ, ଏ ବ୍ଲାଙ୍କ ଚେକ୍ଟା ନେ, ଆଉ ବ୍ୟାଙ୍କରୁ ପଇସାଟା ଉଠେଇକି ଆଣ। ଆମେ ତ ସେମିତି ବେଶୀ ଲୋକ ଡାକିବା ନାହିଁ, ତେବେ ସୁଦ୍ଧା ବାହାଘରଟା ଯେମିତି ସୁରୁଖୁରୁ ହେଇଯିବ ସେୟା ପ୍ରତି ନଜର ଦିଅ। ମାମା, ଆମେ ରିନୁକୁ ଡାକି ତା ଘଣା ସବୁ ତାକୁ ଦେଇଦେଉଛୁ। ଦେବ, ତୁ ଚେକ୍ ନେଇକି ବ୍ୟାଙ୍କକୁ ଯା, ଆଉ ଟଙ୍କା ଉଠେଇବାର ବ୍ୟବସ୍ଥା କର। ମୁଁ ଏଠିକାର ସବୁ ବନ୍ଦୋବସ୍ତ କରିଦେଉଛି। ମୁଁ ଚାହୁଁଛି ଏଇ ବାହାଘରରେ ରୋହିତକୁ ଗୋଟେ ଭଲ ଗାଡ଼ି ପ୍ରେଜେଣ୍ଟ କରିବାକୁ। ଠିକ୍ ଅଛି ବାବା, ଯାହା ଆପଣଙ୍କର ଆଉ ମାମାଙ୍କର ଇଚ୍ଛା। ଯଦି ଆଗକୁ ବଢ଼ିବ ତାହେଲେ ଏ ପାଖକୁ କାଟି ଦେବେ। ନୀଳିମା, କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା ନା ମୋ ଆକ୍ଟିଂ? ଆମେ ଭଲ ଲାଗିଲା ନା ମୋ ଆକ୍ଟିଂ? ଏ ସିପି ନୀଳିମା, ତୁ କ'ଣ ଭାବିଲୁ? ମୋ ମେମୋରି ପାୱାର ଚାଲିଯାଇଛି, ଚାଲିଯାଇଛି ମୋ ମେମୋରି ପାୱାର। ଏସବୁ ମୁଁ କରିଥିଲି କେବଳ ଜେଲରୁ ବାହାରି ଯିବା ପାଇଁ। ଖାଇଗଲୁ ନା ଚକମା? ଆଉ ମୁଁ କହିଦେଉଛି, ଯଦି ମୋ ସାଙ୍ଗରେ କିଏ ଲାଗିବ, ମୋତେ ଧରିବାକୁ ଚେଷ୍ଟା କରିବ, ତାହେଲେ ଏ ଗଣ୍ଠିରୁ ମୁଣ୍ଡକୁ ଅଲଗା କରିଦେବେ। ଆମେ ରୁହ ସେଠି। ରାସ୍ତା ଛାଡ଼ ମୋତେ। ତୋ ଖେଳ ଏବେ ଖତମ ରାଣା, ୟୋର ଗେମ୍ ଇଜ୍ ଓଭର। ଏଇଟି ବୋଉ, ଏ ମେହେନ୍ଦି ଦିନ ଏଇଟା ମେହେନ୍ଦି ଦିନ ଏଇ ଶାଢ଼ୀ ପିନ୍ଧିଦେବି, ବଢ଼ିଆ ହବନି? ମ୍ୟାଚିଂ କରୁଛି ଆଉ। ଆହୁରି ହେଲା ହଳଦୀ ଦିନ, କୋଉଟା ଏଇ ତ ହଳଦିଆ ଶାଢ଼ୀଟା ବୋଉ, ଏଇଟା ପିନ୍ଧିଦେଉଛୁ ହଳଦୀ ଦିନ। ଆଉ ରହିଲା ବାହାଘର, ବଢ଼ିଆ ମାନୁଛି, ଏଇଟା ପିନ୍ଧଉଛି ନୁହେଁ ବୋଉ। ଆଲୋ ହେଇ ରାଧା, ଇଏ ତୋର ଗୋଟେ ବୋଲି ନଣନ୍ଦର ବାହାଘର, ତୁ ଏସବୁ ଶାଢ଼ୀ କ'ଣ ପାଇଁ ଦେଖୁଛୁ? ଦେଖିବୁ, ମୋ ରଙ୍ଗୀ ତୋ ପାଇଁ ନିଶ୍ଚୟ ଭଲ ଆଉ ନୂଆ ଶାଢ଼ୀ ନେଇକି ଆସିବ। ନା ମୋ ବୋଉ, ସେମିତି ହେଇଥିଲେ ଗୋଟେ ଲେହେଙ୍ଗାଟେ ପିନ୍ଧିଥାନ୍ତି। ଜାଣିଛନ୍ତି ନା ବୋଉ, କହା କେବେଠୁ ମୋର ସଉକ ଥିଲା ଲେହେଙ୍ଗାଟେ ପିନ୍ଧିବି ଆଉ ଖୁବ୍ ନାଚନ୍ତି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ରାଣ ଖାଉଛି ଦିଲଟା ମୋର ଦେଲୁ। ଏଠି ମୋ ଛାତି ଭିତରେ ନିଆଁ ଜଳୁଛି ଆଉ ଏମାନେ ସମସ୍ତେ ବାହାଘରରେ ମାତିଛନ୍ତି। ଠିକ୍ ଅଛି, ତମେମାନେ ଯେତେ ପ୍ଲାନିଂ କରିବା କଥା କରିଯାଅ, ତାକୁ ବିଗାଡ଼ିବା କାମ ହେଲା ମୋର।
ଚାହିଁଥିଲେ ୟାକୁ ଜୀବନରୁ ମାରି ଦେଇଥାନ୍ତି। ହେଲେ ମୁଁ ଜାଣିଶୁଣି ୟା ଗୋଡ଼କୁ ସୁଟ୍ କଲି, କାହିଁକିନା ୟା ଗୋଡ଼ରେ ଗୁଳି ବାଜିଲେ ଇଏ କୁଆଡ଼େ ଯାଇପାରିବନି। ସବୁ ହିସାବ କିତାବ ଦିନେ ନା ଦିନେ ନିଶ୍ଚୟ ବରାବର ହବ, ଏସିପି ନେଲିମା ନିଶ୍ଚୟ ହବ। ସେଇଥିପାଇଁ ତ ମୁଁ ତମମାନଙ୍କୁ ଏଇଠିକି ଡକେଇଛି, ସବୁ ବନ୍ଦୋବସ୍ତ ହେଇସାରିଛି, ଖାଲି ହିସାବ କିତାବ ବାକି ଅଛି। କାଲି ମୋ ନଣନ୍ଦଙ୍କର ବାହାଘର ଅଛି, ସେଇଥିପାଇଁ ମୁଁ ଭାବିଲି ତମ ସମସ୍ତଙ୍କୁ ଖତମ କରିଦେଇ ମୁଁ ଟିକେ ପୁଣ୍ୟ କମେଇଦେବି। ରିଷଭୋଜ, ଆମେ ଏବେ ଏମାନଙ୍କୁ ଗୋଟି ଗୋଟି କରି ସକ୍ ଦେବା। ଏତେ ସାହସ, ତୁ ଆମ ପୋଲିସ ବାଲାଙ୍କ ଉପରେ ଗୁଳି ଚଲେଇବୁ? ସମସ୍ତେ ଉଠି ପଡ଼, ଡ୍ରାମା ବି ଖତମ। ପୋଲିସ ଭାଉଜ, ତମ ମୁଣ୍ଡରେ ଜୋରରେ ବାଜିନି ତ? ନାଇଁ ନାଇଁ, ମୁଁ ଏକଦମ ଠିକ୍ ଅଛି। ହେଲେ ମ୍ୟାମ୍, ଆମେ ଯାହା କଲୁ ଠିକ୍ କଲୁ ନା? ମୁଁ ତମମାନଙ୍କ ସାଙ୍ଗରେ ପରେ କଥା ହେବି। ଅବିନାଶ, ମୁଁ ତମକୁ ଯେମିତି କହିଥିଲି ଠିକ୍ ସେମିତି ସେମାନଙ୍କୁ ଫଲୋ କର। ହେଲେ ଗୋଟେ କଥା ମନେ ରଖ ଅବିନାଶ, ବାଇ ହୁକ୍ ଅର୍ କ୍ରୁକ୍ ଯେମିତି ବି ହୁଏ ଏ ମିଶନ ପୁରା କରିବାର ଅଛି। ଚୁପ୍ ରହିବାକୁ ଚେଷ୍ଟା କରୁଛେ, ହେଲେ ତମେ ତମ ବୋଉଙ୍କୁ ସମ୍ଭାଳ। ମୁଁ ନିଜେ ତାଙ୍କୁ ବାବା ମାମାଙ୍କ ରୁମ୍ର କବାଟ ପାଖରେ ମୁହଁ ଗଳେଇ ସବୁ କଥା ଲୁଚୁଲୁଚି ଶୁଣୁଥିବାର ଦେଖିଛି। ଆରେ, ମୁଁ ସେଠିକି ଯାଇ ଲୁଚୁ ଲୁଚି ସବୁ କଥା ଦେଖିଲି ବୋଲି ସିନା ଜାଣିପାରିଲି ଯେ ଆମ ଜୁଆଇଁ ପୁଅଟା କେଡ଼େ ବୋକା। ଏତେ ଗୁଡ଼ିଏ ଗହଣା, ଗାଣ୍ଠି, ବ୍ଲାଙ୍କ ଚେକ୍ ସବୁ ହାତ ମୁଠାକୁ ଆସିଲା ପରେ ବି ସିଧା ଯାଇକି ସବୁ ରିନି ଆଉ ଦେବାକୁ ଦେଇଦେଲେ।
ଯଦି ସେଥିରୁ ମୋ ଇନ୍ଦୁ ପାଇଁ ଦୁଇ ଚାରିଟା ଗହଣା ରଖିଦେଇଥାନ୍ତେ ତାହେଲେ ସେମାନେ କ'ଣ ଜାଣି ପକେଇଥାନ୍ତେ? ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ଆପଣ ଏବେ ଚୁପ୍ କରନ୍ତୁ, ଏକଦମ ଚୁପ୍। ଏତେ ସଂକୀର୍ଣ୍ଣ ଚିନ୍ତାଧାରା ଆମ ଘରର କାହାରି ବି ନାହିଁ। ଏମିତି ଛୋଟ କଥା ଭାବନା ଆମ ମନକୁ କେବେ ବି ଆସିପାରିବନି। ମୁଁ ତ ଭାବିପାରୁନି ଏସବୁ ଚିନ୍ତାଧାରା ଆପଣଙ୍କ ମନକୁ ଆସୁଛି କେମିତି। ଏସବୁ ଭାବିଲା ବେଳକୁ